ଫ୍ରେଣ୍ଡସ୍ ପତ୍ନୀକୁ ଏହି ଗୋଟିଏ ଗିଫ୍ଟ ଦେଲେ ମାତା ଲକ୍ଷ୍ମୀ ହୋଇଥାନ୍ତି ବହୁତ ଖୁସି। ଫ୍ରେଣ୍ଡସ୍ ଶାସ୍ତ୍ର ଅନୁସାରେ ସ୍ତ୍ରୀକୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ମହିଳାକୁ ସମ୍ମାନ ଦିଆଯାଇଥାଏ ସେହି ଘରେ ମାତା ଲକ୍ଷ୍ମୀ ସବୁବେଳେ ବିରାଜମାନ କରିଥାନ୍ତି। ଯେଉଁ ଲୋକମାନେ ମହିଳାମାନଙ୍କୁ ଅସମ୍ମାନ ଅସଦାଚରଣ ଅପମାନିତ କରିଥାନ୍ତି ସେହି ଘରେ କେବେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେହି ଘରେ ସବୁବେଳେ ଟଙ୍କାର ଅଭାବ ଲାଗି ରହିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ପତ୍ନୀ ଏବଂ ମହିଳାକୁ ଖୁସି ରଖାଯାଏ ସେହି ଘରେ ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ରହିଥାଏ। ଫ୍ରେଣ୍ଡସ୍ ନିଜ ସ୍ତ୍ରୀକୁ ଏହି ଗିଫ୍ଟ ଦିଅନ୍ତୁ, ମାତା ଲକ୍ଷ୍ମୀ ହେବେ ବହୁତ ଖୁସି। ତା ସହିତ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସବୁବେଳେ ନିବାସ କରିବେ ଏବଂ ସେହି ଘରେ ସବୁବେଳେ ସୁଖ ଓ ଶାନ୍ତି ବନି ରହିବ। ଘରର ଲାଭ ପାଇଁ ଆପଣଙ୍କୁ ନିଜ ସ୍ତ୍ରୀକୁ ଏହି ଗିଫ୍ଟ ଦେବାର ଅଛି। ନମ୍ବର ୱାନ୍ ହେଲା ସୁନା। ଫ୍ରେଣ୍ଡସ୍ ସୁନାକୁ ପବିତ୍ର ଧାତୁ ବୋଲି କୁହାଯାଏ ଏବଂ ଘରକୁ ସୁନା ଆଣିବା ବହୁତ ଶୁଭ ମଧ୍ୟ ହୋଇଥାଏ। ଫ୍ରେଣ୍ଡ ଶାସ୍ତ୍ର ଅନୁସାରେ ସମୟ ସମୟ ପତ୍ନୀକୁ ସୁନା ଦେବା ଦ୍ୱାରା ଘରକୁ ଶୋଭା ଆସିଥାଏ, ଘରେ ଶାନ୍ତି ରହିଥାଏ। ଫ୍ରେଣ୍ଡ ସୁନା ବଦଳରେ ଆପଣ ଚାନ୍ଦି ଧାତୁ ମଧ୍ୟ ଗିଫ୍ଟ କରିବା ବହୁତ ଶୁଭ ହୋଇଥାଏ। କପଡ଼ା ଗିଫ୍ଟ କରିବା ଦ୍ୱାରା ଘରେ ଶାନ୍ତି ରହିଥାଏ, ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରେ ସବୁବେଳେ ରହିଥାଏ। ତା ସହିତ ଫ୍ରେଣ୍ଡସ୍ ଆପଣ ନିଜ ପତ୍ନୀକୁ ସବୁବେଳେ ଖୁସି ରଖନ୍ତୁ। ପତ୍ନୀକୁ ଖୁସି ରଖିବା ପାଇଁ ବେଳେ ବେଳେ ପତ୍ନୀକୁ ଗିଫ୍ଟ ଦେବା ଦରକାର। ଫ୍ରେଣ୍ଡସ୍ ପତ୍ନୀ ପରେ ମଧ୍ୟ ଆପଣ ଘରର ଅନ୍ୟ ମହିଳାମାନଙ୍କୁ ପୋଷାକ ଗିଫ୍ଟ କରିବା ବହୁତ ଶୁଭ ବୋଲି ମାନାଯାଇଥାଏ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଜୀବନରେ କେବେ ମଧ୍ୟ ଧନର ଅଭାବ ହୋଇନଥାଏ, ସବୁବେଳେ ଧନଲାଭ ହୋଇଥାଏ। ସମ୍ମାନ କରିବା, ମହିଳାମାନଙ୍କୁ ସମ୍ମାନ କରିବା ନିହାତି ଦରକାର। ଘରର ଖୁସି ମହିଳାଙ୍କ ଉପରେ ନିର୍ଭର କରିଥାଏ, ମହିଳାଙ୍କୁ ହୃଦୟରୁ ସମ୍ମାନ ଦେବା ଦରକାର। ମହିଳାମାନଙ୍କ ସହିତ ବଡ଼ ପାଟିରେ କଥା ହୁଅନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ପ୍ରେମ ଏବଂ ଆନନ୍ଦ ରହିଥାଏ ସେହି ଘରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ ଏବଂ ଘରେ କେବେ ମଧ୍ୟ ଧନର ଅଭାବ ହୋଇନଥାଏ। ଯେଉଁ ଘରେ ମହିଳାଙ୍କୁ ସମ୍ମାନ ଦିଆଯାଏ ନାହିଁ ଏବଂ ବଡ଼ ପାଟିରେ କଥା ହୁଆଯାଏ ତେବେ ସେହି ଘରେ କେବେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ, ସେହି ଘର ସବୁବେଳେ ଗରିବ ହୋଇଥାଏ। ବିବାହ ସାମଗ୍ରୀ। ଫ୍ରେଣ୍ଡସ୍ ଆପଣ ନିଜ ସ୍ତ୍ରୀକୁ ମଝିରେ ମଝିରେ ବିବାହ ସାମଗ୍ରୀ ମଧ୍ୟ ଗିଫ୍ଟ କରନ୍ତୁ, ଯେପରି ସିନ୍ଦୁର, ଚୁଡ଼ି, ବିନ୍ଦି ଇତ୍ୟାଦି। ଏହା କରିବା ଦ୍ୱାରା ଘରକୁ ସୌଭାଗ୍ୟ ଆସିଥାଏ ଏବଂ ସେହି ଘରେ ଘରେ ସବୁ ଦେବାଦେବୀଙ୍କ ବାସ ହୋଇଥାଏ। ମହିଳାମାନଙ୍କୁ ଅପମାନିତ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍ ଆପଣ ମଧ୍ୟ ନିଜ ସ୍ତ୍ରୀକୁ ଏହିସବୁ ଗିଫ୍ଟ ନିଶ୍ଚୟ ଭାବରେ ଦିଅନ୍ତୁ, ଦେଖିବେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହେବେ, ତା ସହିତ ଆପଣଙ୍କ ଘରେ ସବୁବେଳେ ବାସ କରିବେ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।